ସଂଘର୍ଷ କରିବାର କାରଣକୁ ଶକ୍ତିଶାଳୀ ଭାବନ୍ତୁ, କାରଣ ଶକ୍ତିଶାଳୀ ହୋଇଗଲେ ବାହାନା ଦୁର୍ବଳ ହୋଇଯିବ, ଆଉ ସଫଳତା ପାଇବାର ଇଚ୍ଛା ଆହୁରି ପ୍ରଭାବଶାଳୀ ହୋଇଯିବ। କାହା ମୁହଁରେ ଉତ୍ତର ଦେବା ଭୁଲ ହୋଇପାରେ, ହେଲେ ବାରମ୍ବାର କାହା ଭୁଲକୁ ପ୍ରୟାସ ଦେଲେ କହୁଥିବା ଲୋକ ନିଜ ସୀମା ବାହାରକୁ ଚାଲିଯିବ, ଯାହା ପାଇଁ ଉତ୍ତରଦାୟୀ କେବଳ ତୁମେ ହିଁ ହେବ। ଆଜିକାଲି ଦୁନିଆରେ ବୁଦ୍ଧିମାନ ସେଇ ହୋଇଥାଏ ଯିଏ ଜାଣିଥାଏ କି କାହାକୁ କେତେବେଳେ ବୋକା ବନେଇବ। ମୁହଁ ଉପରେ କଠୋର କଥା କହୁଥିବା ବ୍ୟକ୍ତି କେବେ ଧୋକା ଦେଇନଥାଏ। ଡରିବା ତ ତାକୁ ଦରକାର ଯିଏ ମୁହଁରେ ଭଲ ହୋଇ ପଛରେ ଚେର କାଟିଥାଏ। ଜୀବନରେ ଯଦି କିଛି ହେବାକୁ ଚାହୁଁଛ, ଏପରି ନିଜ ଉପରେ ବିଶ୍ୱାସ ରହିବା ଦରକାର ଯେମିତି ମୁଁ ଥରେ କରିଥିବା ଭୁଲ ଆଉ ଥରେ ନ ହୁଏ। ଯଦି ସମସ୍ତଙ୍କ ଠାରୁ ମହାନ ଆଉ ବଡ଼ ହେବାକୁ ଚାହୁଁଛ, ତାହେଲେ ଖରାପରୁ ଅତି ଖରାପ ଦିନ ସହ ଲଢ଼ିବାକୁ ପଡ଼ିବ। ଯଦି ପ୍ରତ୍ୟେକ ଛୋଟ ଛୋଟ କଥାରେ ଦୟା କରିବାକୁ ଲାଗିବେ, ଦୟା ପାଉଥିବା ଲୋକ ଦୟାକୁ ନିଜ ଅଧିକାର ବୋଲି ଭାବିବାକୁ ଲାଗିବ। ଖାଲି ବାସନ ଦେଖି ଏକଥା ଭାବିବା ଭୁଲ କି ସେ ଭିକ ମାଗିବା ପାଇଁ ଆସୁଛି। ହୋଇପାରେ ଜୀବନ ସାରା ବିଶ୍ୱାସ ବାଣ୍ଟି ବାଣ୍ଟି ଶେଷରେ ତା ପାଖରେ କେବଳ ଏହି ବାସନ ହିଁ ବଞ୍ଚିଛି।